ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନକୁ କୃଷକ ଦିବସ ରୂପେ ମଧ୍ୟ ପାଳନ କରାଯାଇଥାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଏବଂ ସିଦ୍ଧିର ଦିବସ ରୂପେ ପାଳନ କରିଥାନ୍ତି। ଏଣୁ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଚାଷୀ ହଳଦୀ ଚନ୍ଦନ ସିନ୍ଦୁରବୋଳା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂଆ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ହଳ ବୁଲାଇ ବିହନ ବୁଣିଥାଏ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମେ ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ। ଆମ ପ୍ରତିନିଧି ସୁଶାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଆଜି ଯେହେତୁ ଅକ୍ଷିମୁଠ ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ଯେହେତୁ ଅକ୍ଷୟ ତୃତୀୟାର ପର୍ବ ରହିଛି, ଆଜି କେମିତି ପରିବେଶ ଦେଖୁଛନ୍ତି? ତେବେ ଦେଖନ୍ତୁ, ଚାଷୀ ତାର ଚାଷର ପ୍ରଥମ ସୋପାନ ଅକ୍ଷିମୁଠି ଅନୁକୂଳ ଦ୍ୱାରା କରିଥାଏ ଏବଂ ସମସ୍ତ ପ୍ରକାର ଚାଷର କାର୍ଯ୍ୟ ଏଉଠୁ ଆରମ୍ଭ କରିଥାଏ। ଆମେ ଅଛୁ କେନ୍ଦ୍ରାପଡ଼ାର କୋର ପଞ୍ଚାୟତର କୋର ଗ୍ରାମରେ। ସେଠି ଚାଷୀମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ମହିଳା ତଥା ପୁରୁଷମାନେ ସମସ୍ତେ ଘଣ୍ଟ ଘଣ୍ଟ ଏବଂ ହୁଳାଘୁଳିରେ ଏଠି ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ଭାବେ ବିଲର ପରିବେଶ, ତଥା ଏଠି ବଳଦ ହଳ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶଙ୍ଖୀ ଧ୍ୱନିରେ ସାରା ପରିବେଶ ପ୍ରକମ୍ପିତ ହେଉଛି। ତେବେ ପଚାରି ବୁଝିବା କୋଭଳି ଭାବେ ଏହି ପରମ୍ପରାକୁ ସେମାନେ କରୁଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆପଣମାନେ ସମସ୍ତେ ବିଲରେ ଆସି ପୂଜା କରୁଛନ୍ତି, ଚାଷୀର ପ୍ରଥମ ସୋପାନ ଏଇଟା କଣ କେବେ ପ୍ରସ୍ତୁତ ରହିଛି? ପ୍ରସ୍ତୁତ ମାନେ କହିଲେ ତମେ କହିଦିଏ ସେ ଖୁସି କହିଦିଏ ନା, ଆମେ ଅକ୍ଷି ତୃତୀୟାରେ ସବୁ ବର୍ଷ ପାଳନ କରୁ। ଆମର ଏଇଟା ପ୍ରଥମ କରିକିରି ଚାଷ ଆରମ୍ଭ ହୁଏ, ସେଥିପାଇଁ ଆମେ ବିଲକୁ ଆମର ହଳ ଇଏ ବିହନ ଆଣୁ ଆରମ୍ଭ କରିବା ପାଇଁ। ପ୍ରଥମ ଦିନ ଏଇଟା ହେଲେ ଆମର ଧରିତ୍ରୀଙ୍କୁ ପୂଜା କରୁ, ଆମର ଅଧିକା ଧନ ଅମଳ କରିବା ପାଇଁ ଆମର ପ୍ରଥମ ଦିନ ଏଠି ଏଇ ଅକ୍ଷି ତୃତୀୟାରେ ପୂଜା କରୁ। ଶୁଣିଥିଲେ ଯେ ଧରିତ୍ରୀଙ୍କୁ ପୂଜା କରି ସମ୍ପୂର୍ଣ୍ଣ ଭାବେ ଏଠି ଆଶୀର୍ବାଦ ଲାଭ କରନ୍ତି ଏବଂ ଚାଷ ଅନୁକୂଳ କରିଥାନ୍ତି ସମ୍ପୂର୍ଣ୍ଣ ଭାବେ, କିଛି ସମ୍ପୂର୍ଣ୍ଣ ଭାବେ ଧାନ କିଭଳି କ୍ଷୟକ୍ଷତି ନ ହବ ଏବଂ ସମ୍ପୂର୍ଣ୍ଣ ଭଲ ଧାନ ହେବା ପାଇଁ। ତେବେ ଆଉ ଜଣଙ୍କ ଚାଷୀଙ୍କ ପ୍ରତିଜ୍ଞା ନବା, ଆଜ୍ଞା ଆପଣ ଆଜି ଭୋର ଭୋରୁ ଏ ପ୍ରକାର ସବୁ ବ୍ୟବସ୍ଥା କରିଛନ୍ତି ଏବଂ ଚାଷର ଅନୁକୂଳ ଆଜି କରୁଛନ୍ତି, କିଭଳି ଭାବେ ପ୍ରସ୍ତୁତ ରହିଛି ଆଜି ସକାଳୁ? ଅନୁକୂଳ ତ ଅକ୍ଷି ତୃତୀୟା, ଅକ୍ଷି ତୃତୀୟାରେ ମହାଲକ୍ଷ୍ମୀଙ୍କୁ ପୂଜା ହୁଏ, ଆଉ ଧାନ ଫାନ ଭୋଗ ଭୋଗ ହୁଏ, ଆଉ ଠାକୁର ମାଙ୍କର ଆଶୀର୍ବାଦ ହେଲେ ଭଲ ଧାନ ଫାନ ହୁଏ। ଶୁଣିଥିଲେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିଜ୍ଞା ନବା, ଆଜ୍ଞା ଏତେ ଭୋରୁ ଏ ଭଳିଆ ସରଞ୍ଜାମ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସମସ୍ତ ଗାଁ ଲୋକ ଆଜି ବିଲରେ ଉପସ୍ଥିତ ଅଛନ୍ତି ଏବଂ ପରିବେଶ ସ୍ୱତନ୍ତ୍ର ଲାଗୁଛି, କଣ ଆଜିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ? ଅକ୍ଷି ତୃତୀୟା ଏକ ପବିତ୍ର ଦିବସ, ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଅକ୍ଷ ତୃତୀୟା ପଡ଼େ। ଅକ୍ଷ ତୃତୀୟା ଏମିତି ଏକ ମହାନ ପର୍ବ ଏବଂ ପବିତ୍ର ପର୍ବ, ତାକୁ ସେଇଦିନ ହିଁ ଚାଷୀ ତାର ଚାଷର ଅନୁକୂଳ ଆରମ୍ଭ କରେ। ବଡ଼ି ଭୋରୁ ଗୋଟେ ବେତୁଲିରେ ଭୋଗ ଭୋଗରାଗ ଦୀପ ଦୀପ ଏବଂ ଶୁକ୍ଳ ମାନେ ଏ ଯେଉଁ ବିହନ ଇତ୍ୟାଦି ଧରିକି ସିଏ ଆସି ତାର ଯେଉଁଟା ସବୁଠୁ ତାର ଅଗ୍ର ନମ୍ବର ଜମି, ଯାହାକୁ ଅକ୍ଷିମୁଠି ଜମି କୁହାଯାଏ, ସେଇଠି ଆସି ମା ବସୁମତୀଙ୍କର ପୂଜା ଅର୍ଚ୍ଚନା କରେ। ବସୁମତୀ ମାଧ୍ୟମରେ ସେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରେ, ମା ଲକ୍ଷ୍ମୀ ଯେମିତି ତାର ଜମିରେ ତାର କୃଷି କ୍ଷେତ୍ରରେ ସୁନାର ଫସଲ ଫଳେଇବେ ଏବଂ ତାର ଧନଧାନ୍ୟରେ ତାର ସଂସାର ପରିପୂର୍ଣ୍ଣ ହେବ ଏବଂ ସାରା ଜଗତକୁ ସେ ଯେମିତି ଆହାର ଯୋଗାଇବ, ଏଇ ମନସ୍କାମନା କରେ ଏବଂ ତାର ମନସ୍କାମନା ଏ ପବିତ୍ର ଦିବସରେ ଅକ୍ଷୟ ହିଁ ରୁହେ, ବଜ୍ର ହିଁ ରୁହେ, ଅଜୟ ହିଁ ରୁହେ। ତେଣୁ ଏବଂ ସେ ସବୁବେଳେ ଜଗତ ପାଇଁ ଚିନ୍ତା କରେ ଏବଂ ଜଗତର ହିତ ପାଇଁ କୃଷକ ଯେତେବେଳେ ଆସି ଏଠି ତାର ପୂଜାର୍ଚ୍ଚନା କରେ, ସେତେବେଳେ ତା ପରେ ପରେ ସାରା ଜଗତ ଖୁସି ହୁଏ, ସାରା ଜଗତ ତାର ଅନ୍ନ ପାଏ। ଯଦି ଗୋଟେ ଦେଖିବା ଯେ ଏବେ ଯୁଗ ପରିବର୍ତ୍ତନ ହୋଇଛି, ଆଧୁନିକ ଯୁଗ ଅଛି, ଆଧୁନିକ ଯୁଗରେ ବି ଗୋଟେ ହଳ ଲଙ୍ଗ ବ୍ୟବହାର କରାଯାଉଛି ବିଲରେ ଆଜି କରୁଛନ୍ତି, ସେ ବିଷୟରେ କ'ଣ କହିବି? ଆମର ଏଠି ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ ଅଛି ସତୀର୍ଥ। ସତୀର୍ଥ ସବୁବେଳେ ଓଡ଼ିଶାର ସଂସ୍କୃତି ଧର୍ମ ଧାରଣା ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରତିବର୍ଷ ଦୋଳ ପର୍ବ, ରଜ ପର୍ବ, ନୂଆଖାଇ ପର୍ବ ଏବଂ ଏ ଅକ୍ଷୟ ତୃତୀୟା ପର୍ବ ପାଳନ କରୁ। ଏହାଦ୍ୱାରା ଆମର ଯେଉଁ ପୂର୍ବ ଐତିହ୍ୟ ପରମ୍ପରା ରକ୍ଷା କରିବା ସହିତ ବର୍ତ୍ତମାନ ଯୁଗର ଯେଉଁ ପିଲା ଯେଉଁମାନେ ଆମର ଐତିହ୍ୟ ସହିତ ପରିଚିତ ନୁହନ୍ତି, ଯେଉଁମାନେ ଆମର ପରମ୍ପରା ସହିତ ଜଡ଼ିତ ନୁହନ୍ତି, ସେମାନଙ୍କୁ ଗୋଟେ ଜଣାଇବା ପାଇଁ, ତାଙ୍କ ମନରେ ଗୋଟେ ଭାବ ସୃଷ୍ଟି କରିବା ପାଇଁ, ଆମ ଜାତିର ସ୍ୱାଭିମାନ ସୃଷ୍ଟି କରିବା ପାଇଁ, ଆମ ଜାତିର ଅସ୍ମିତା ତାଙ୍କୁ ଜଣାଇବା ପାଇଁ ଆମେ ଏ
ଏଇ ସତୀର୍ଥ ଅନୁଷ୍ଠାନ ଆଜିକି ଦୀର୍ଘ ଦିନ ଧରି ଏ କାମ କରି ଆସୁଛି। ସଂସ୍କୃତି ହଜିଯାଉଛି, ସଂସ୍କୃତିକୁ ବଞ୍ଚା ଲାଗି ତଥା ଓଡ଼ିଶାର ପରମ୍ପରାକୁ ଆଜି ବଞ୍ଚିତ କରିବା ପାଇଁ ଏଭଳି କିଛି କାର୍ଯ୍ୟକ୍ରମ କରାହଉଛି ଏବଂ ଓଡ଼ିଆ ଆଜ୍ଞା ଆପଣ ଆଜି ଉପସ୍ଥିତ ଅଛନ୍ତି, କିଭଳି ଭାବେ ଅନୁକୂଳ କଲେ ଅକ୍ଷିମୁଠି କଲେ ଯାହା ଶୁଣିଥିଲେ ଚାଷୀମାନଙ୍କ ପ୍ରତିକ୍ରିୟା। ଆଉ ଜଣେ ଚାଷୀ ଅଛନ୍ତି ଏମିତି ଭାବରେ ସୁଶାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଅକ୍ଷିମୁଠି ଧରି ସମସ୍ତେ ବର୍ତ୍ତମାନ ବିଲରେ ମଧ୍ୟ ଜଗି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।